ଚାନ୍ଦବାଲି ଧାମରାରେ ବାଇକ୍ ଚାଳକଙ୍କ ଉପରେ ଛିଡ଼ି ପଡ଼ିଲା ବିଦ୍ୟୁତ ତାର, ଅଳ୍ପକେ ବର୍ତ୍ତିଛନ୍ତି ବାଇକ୍ ଚାଳକ। ଧାମରା କୈଥଖୋଲା ବଜାରରେ ଦୁଇ ଜଣ ବାଇକ୍ରେ ଯାଉଥିବା ବେଳେ ଏଲ୍ଟି ଲାଇନ୍ ବିଦ୍ୟୁତ ତାର ଛିଡ଼ି ବାଇକ୍ ଉପରେ ପଡ଼ିଥିଲା। ବିଦ୍ୟୁତ ଆଘାତରେ ଦୁଇ ବାଇକ୍ ଆରୋହୀ ରାସ୍ତା କଡ଼କୁ ଛିଟ୍କି ପଡ଼ିଥିଲେ। ତେବେ ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ବାଇକ୍ଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଦୁଇ ବାଇକ୍ ଆରୋହୀ ହେଉଛନ୍ତି ସୁରେନ୍ଦ୍ର ଜେନା ଏବଂ ଦୁର୍ଯ୍ୟୋଧନ ରାଉଳ। ସେମାନଙ୍କୁ ଭଦ୍ରକ ମେଡିକାଲରେ ଭର୍ତ୍ତି କରାଯାଇଛି।